ରାଧେକୃଷ୍ଣ ମୁଁ ଆପଣମାନଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ପୁରା ରେଡ଼ି ପହଞ୍ଚିଥିଲି ମୋ ମାଉସୀ ଘରେ। ଆପଣମାନଙ୍କୁ ଦେଖାଉଛି ମାଉସୀ ଘର ବାଡ଼ିରେ କ'ଣ ସବୁ ହେଇଛି। ଦେଖନ୍ତୁ ଏଇଠି ବହୁତ ବଢ଼ିଆ ରକମ ଗେଣ୍ଡୁ ଫୁଲ ସବୁ ହେଇଛି। ଭାଉଜ ତୋଳୁଛନ୍ତି, ଯେହେତୁ ଲକ୍ଷ୍ମୀଙ୍କର ପୂଜା ଥିଲା ସେଥିପାଇଁ ବହୁତ ଗୁଡ଼ାକ ଫୁଲ ତୋଳୁଥିଲେ। ଆପଣମାନେ ଦେଖନ୍ତୁ କେତେ ଫୁଲ ହେଇଛି ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି ଗେଣ୍ଡୁ ଫୁଲ ଗୁଡ଼ିକ। ତୁମେ ଏର କାହିଁ ଶୁଇ ଫୁଲ ଗୁଡ଼ା ହେଇଛି। ଏଇଠି ମୋ ମାଉସୀ କୁଶିଳା ଶାଗ ଲଗେଇଛି। ଦେଖୁଥିବେ ବହୁତ ବଢ଼ିଆ ରକମ ପାଳଙ୍ଗ ଶାଗ ହେଇଛି। ମାଉସୀକୁ ଲଗେଇଛି, ବିନା ସାରରେ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଭଲ, ଦେହ ପାଇଁ ବି ବହୁତ ଭଲ ଖାଇଲେ। ଆପଣମାନେ ଦେଖିପାରୁଥିବେ ଗାଁର ଦୃଶ୍ୟ ବହୁତ ହି ସୁନ୍ଦର, ପୁରା ସବୁଜ ପତ୍ରରେ ପୁରା ପରିପୂର୍ଣ୍ଣ ହୋଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ଯେହେତୁ ଏତେ ଦିନ ପରେ ଆସିଥିଲି, ଛୁଆ କହିଲା ମୋ ହାତ ଟିକେ ମେହେନ୍ଦି କାଟିଦିଅ, ତା ହାତରେ ମୁଁ ଟିକେ ମେହେନ୍ଦି କାଟି ଦେଇଥିଲି। ତା ମନ ବହୁତ ଖୁସି ହେଇଯାଇଥିଲା। କି ହସ, ମେହେନ୍ଦି କାହିଁକି କାଟୁଛୁ? ତମେ ଆସିଛ ବୋଲି ମୁଁ କାଟୁଛି। ମୁଁ ଆସିଛି ବୋଲି, ମୁଁ ଆସିଲେ କ'ଣ ହବ? ଏମିତିକା ମୁଁ ତ କାଲିକି ପଳେଇମି। ଆଉ ତମେ ରହିବ। ଆଜି ଆମର ହବ ଫିଷ୍ଟ, ବୁଝିଲୁ। ସବୁ ଭଲସେ ରସୁଣ ଛଡ଼େଇ ପକା। ଆଜି ଆମର ହବ ନ୍ୟୁ ଇୟର ତ ଆସି ନାହିଁ, କିନ୍ତୁ ଆମେ ଟିକେ ଆଗୁତୁରା କରିଦଉଛୁ ଆଉ। ତ ଆମର ରନ୍ଧାରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଥିଲା। ପ୍ରଥମେ ଷ୍ଟାର୍ଟ ହେଇଥିଲା କୋବି ଚିଲି ଠାରୁ। ଏଠି କ'ଣ ଚାଲିଛି? ଚାଲିଛି ଚିଲି କୋବି। ତମେ ଖାଇବ ନା? ଏକା ନା? ନା, ଆମ ପୁରା ଅଲ୍ ଫ୍ୟାମିଲି। ଓହୋ। ଆମ ଫିଷ୍ଟରେ ଭାତ, ଡାଲି, କୋବି ଚିଲି, ସାଲାଡ଼, ପାମ୍ପଡ଼ ହେଇଥିଲା। ମୁଁ ସବୁର ଭିଡ଼ିଓ କରିପାରିନଥିଲି, ତାପରେ ମୁଁ ଟିକେ ଛୁଆକୁ ଧରିଥିଲି। ତାପରେ ଏଇଠି ଆମର ମାଉସୀ ଯାଇକି ଗୋଟେ କଦଳୀ ପତ୍ର କାଟିଥିଲା ଆମେ ସମସ୍ତେ ଖାଇବା ପାଇଁ। ତ ମୁଁ ଖାଇବାର ଭିଡ଼ିଓ ବି କରିପାରିନଥିଲି, ଯେହେତୁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ କରିପାରି ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ରହିଲି, ରାଧେକୃଷ୍ଣ।